ଉତ୍ତମପରେ ମଞ୍ଚରଣ ମାଝି ମୁଖ୍ୟମନ୍ତ୍ରୀ ଆସିବେ। ନମସ୍କାର, ମୋ ନାଁ ସ୍ମୃତି ମହି ଠାକୁର, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବେଲପଡ଼ା ବ୍ଲକ ସୁଲେଖେଲା ଜିପିର ଏମ୍ବିକେ ଭାବେ କାର୍ଯ୍ୟ କରୁଛେ। ଆଜି ଆମର ବେଲପଡ଼ା ମାଟିକେ ଆମର ମୋହନ ମାଝି ଆସିଥିବାରୁ ମୁଇଁ ବହୁତ ଖୁସି ଅଛେ। ଦେଖନ୍ତୁ କ'ଣ କହିବେ ସାର୍, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ, କ'ଣ କହିବେ? ମୋ ପରଶୁରାମ ପାଢ଼ୀ ଏଇ ବେଲପଡ଼ାର ଜଣେ ନେତା ଏବଂ ରିଟାୟାର୍ଡ଼ ଶିକ୍ଷକ, ବର୍ତ୍ତମାନ ଆମ ବଲାଙ୍ଗୀରକୁ, ଆମର ବେଲପଡ଼ା ବ୍ଲକ ବେଲପଡ଼ାକୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହନ୍ତ ଚରଣ ମାଝି ଓ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ପଦାର୍ପଣ କରୁଛନ୍ତି। ତାଙ୍କ ସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଏମ୍ପି ମାନ୍ୟବର ଲୋକସଭା ସଦସ୍ୟ ସଙ୍ଗୀତା କୁମାରୀ ସିଂହଦେଓ ପଦାର୍ପଣ କରିବେ। ଏହି ଅଞ୍ଚଳର ଆଶା ଆକାଂକ୍ଷା ଥିବା ଆମର ଉପଲାଟ ପ୍ରଜେକ୍ଟକୁ ଭୂମି ପୂଜା କରିବେ ଏବଂ ଏହା ତାଙ୍କ କରକମଳରେ ଉଦ୍ଘାଟିତ ହେବ। ଏଣୁ ଏହି ବେଲପଡ଼ାର ଜନସାଧାରଣ ତାଙ୍କୁ ବିନମ୍ର ନିବେଦନ ଏବଂ ଅଶେଷ ଧନ୍ୟବାଦ ଜଣାଉଛନ୍ତି। ଆଜି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି, ସେଥିପାଇଁ ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ମହିଳାମାନେ ଆସୁଛନ୍ତି ସଭା ମଞ୍ଚରେ ପହଞ୍ଚନ୍ତି। ଯେହେତୁ ବିଜେପିରେ ରାଜ୍ୟରେ ବିଜେପି ସରକାର କରିବା ପରେ ପ୍ରଥମ ଥର ବଲାଙ୍ଗୀର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପାଟଣାଗଡ଼ର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି ଏବଂ ବେଲପଡ଼ାର ଅଞ୍ଚଳର ଯେଉଁ କଥା କହିଛି ଅପରଲା ଇରିଗେସନ୍ ପ୍ରୋଜେକ୍ଟ ଦ୍ୱାରା ହଜାର ହଜାର ସଂଖ୍ୟାରେ ଚାଷୀମାନେ ଅଳ୍ପ ସମୟର ଅପେକ୍ଷା, କାରଣ ବର୍ତ୍ତମାନ ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଏବଂ ତୁସରା ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ। ତୁସରା ଏୟାରଷ୍ଟ୍ରିପ୍କୁ ଟୁ ବି କ୍ୟାଟାଗୋରୀକୁ ଉନ୍ନତିର ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ତାପରେ ବେଲପଡ଼ା ଯିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।